ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ବୁଲିଯିବା ଶିରୁଳି ମହାବୀର ଏବଂ ତାର ଇତିହାସ, ତାର କିମ୍ବଦନ୍ତୀ ବିଷୟରେ ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଶିରୁଳି ମହାବୀର ମନ୍ଦିର ଭଗବାନ ହନୁମାନଙ୍କ ପାଇଁ ଉତ୍ସର୍ଗୀକୃତ। ଏହା ଏକ ପ୍ରାଚୀନ ମନ୍ଦିର ହୋଇଥିବା ବେଳେ ପୁରୀ ଜିଲ୍ଲାର ଶିରୁଳି ଗ୍ରାମରେ ଏହା ଅବସ୍ଥିତ। ଏହି କ୍ଷେତ୍ରକୁ ସୌରୀ କ୍ଷେତ୍ର ବା ଶିରୁଳି କୁହାଯାଏ। କିମ୍ବଦନ୍ତୀ ଅନୁଯାୟୀ ହନୁମାନଙ୍କର ବାମ ଆଖି ପୁରୀ ଜଗନ୍ନାଥ ମନ୍ଦିର ଆଡ଼କୁ ରହିଥିବା ବେଳେ ଡାହାଣ ଆଖି ରାବଣର ଜନ୍ମସ୍ଥାନ ଲଙ୍କା ଆଡ଼କୁ ରହିଛି। ଏଠାରେ ଥିବା ପ୍ରତିମୂର୍ତ୍ତିର ଉଚ୍ଚତା 10 ଫୁଟ ରହିଛି ଏବଂ ହନୁମାନଙ୍କର ବାମ ହାତରେ ଏକ ଛୋଟ ଖଣ୍ଡା ଏବଂ ଡାହାଣ ହାତରେ ଗନ୍ଧମାର୍ଦ୍ଦନ ପର୍ବତ ରହିଛି। ବର୍ତ୍ତମାନର ମନ୍ଦିର 5 ଏକର ଜମିରେ ରହିଥିବା ବେଳେ ଏହାକୁ ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ତେବେ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଙ୍କି ମାରୁଥିବ, ତେବେ ମହାବୀର ଶିରୁଳି ଗ୍ରାମରେ କିପରି ଆସିଲେ? ତେବେ ଆସନ୍ତୁ ଏହି କିମ୍ବଦନ୍ତୀକୁ ଆମେ ଜାଣିବା। ଯେତେବେଳେ ଶ୍ରୀମନ୍ଦିରରେ ହନୁମାନ ବାସ କରୁଥିଲେ, ସେତେବେଳେ ସେ ନିଦ୍ରା ଗଲା ପରେ ବହୁତ ଜୋରରେ ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ, ଯାହାଫଳରେ ମାତା ଲକ୍ଷ୍ମୀଙ୍କର ନିଦ୍ରାରେ ବ୍ୟାଘାତ ସୃଷ୍ଟି ହେଉଥିଲା। ଏହାପାଇଁ ମା ଲକ୍ଷ୍ମୀ ଜଗନ୍ନାଥଙ୍କ ପାଖକୁ ଯାଇ ଅଭିଯୋଗ କରିଥିଲେ। ଏହାପରେ ଜଗନ୍ନାଥ କହିଥିଲେ ଯେ, "ହନୁମାନ, ତୁମେ ଅଢ଼େଇ ପାଦ ପଛକୁ ଘୁଞ୍ଚିଯାଅ। ପ୍ରତିଦିନ ଶ୍ରୀମନ୍ଦିରର କୋଡ଼ୁଆରେ ତୁମ ପାଇଁ ଅନ୍ନପ୍ରସାଦ ପଠାଯିବ।" ମହାପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶ ପରେ ମହାବଳୀ ହନୁମାନ ପଛକୁ ଘୁଞ୍ଚି ଯାଇ ଯେଉଁ ଜାଗାରେ ଠିଆ ହୋଇଥିଲେ, ସେଇ ଜାଗା ହେଉଛି ଶିରୁଳି ଏବଂ ସେବେଠାରୁ ମହାବଳୀ ହନୁମାନ ସେଇ ଜାଗାରେ ପୂଜା ପାଉଛନ୍ତି। ଏଥିସହିତ ଆଉ ଏକ ମଧ୍ୟ କିମ୍ବଦନ୍ତୀ ରହିଛି ଯେ ମହାବଳୀ ହନୁମାନଙ୍କ ଲାଞ୍ଜ ଏକ ଚାଷ ଜମି ଦେଇ ବରୁଣେଇ ପର୍ବତ ଯିବାବେଳେ ସେଠାରେ ଚାଷୀର ଲଙ୍ଗଳ ମୂଳରେ ଆହତ ହୋଇଥିଲା। ଏହାପରେ ସମ୍ପୂର୍ଣ୍ଣ ଜମିରେ ରକ୍ତସ୍ରାବ ହୋଇଥିଲା। ଏହା ଦେଖି ଚାଷୀ ଜଣକ ବହୁତ ଡରି ଯାଇଥିଲା ଏବଂ ଏହାପରେ ହନୁମାନ ସେଇ ବ୍ୟକ୍ତିକୁ ସ୍ୱପ୍ନାଦେଶ କରିଥିଲେ ଯେ ତାଙ୍କ ଲାଞ୍ଜରେ ଆଘାତ ଲାଗିଥିବାରୁ ସେ ସେଇ ଚାଷ ଜମିରେ ରହିବେ। ଏହି କଥା ଚାରିଆଡ଼େ ବ୍ୟାପିଗଲା। ଏହାପରେ ସେଠାରେ ମନ୍ଦିର ନିର୍ମାଣ ହେବାକୁ ପ୍ରୟାସ ହେବାରୁ ପ୍ରଭୁ ଏହାକୁ ବାରଣ କରିଥିଲେ ଏବଂ କହିଥିଲେ ଯେ ସେଠାରେ କେବଳ ଫୁଲ ଚନ୍ଦନ ଦେବା ପାଇଁ। ଏଥିସହିତ ପ୍ରଭୁ ହନୁମାନଙ୍କର ଲାଞ୍ଜ ବଢ଼ୁଥିବାର ଲୋକମାନଙ୍କର ବିଶ୍ୱାସ ରହିଛି। ଶିରୁଳି ମହାବୀର ମନ୍ଦିରର ବିଧି ବିଧାନ, ଏଠାରେ କେଉଁ ପର୍ବ ପାଳନ କରାଯାଏ, କେମିତି କ'ଣ ହୁଏ, ଆସନ୍ତୁ ଜାଣିବା। ଏଠାରେ ପାଞ୍ଚ ଭୋଗ, ତିନି ଅବକାଶ ହୁଏ। ଅର୍ଥାତ୍ ଠାକୁର ତିନି ଥର ସ୍ନାନ କରନ୍ତି ଏବଂ ପାଞ୍ଚ ଥର ଭୋଗ ବସେ। ପ୍ରଥମେ ଜଗନ୍ନାଥଙ୍କର ମହାପ୍ରସାଦ ସମର୍ପଣ ହୁଏ। ଏହାପରେ ସକାଳ 7ଟାରେ ଗୋପାଳ ବଲ୍ଲଭ ଭୋଗ। ଏହାପରେ ସାହାଣୀ ମେଲା ଦର୍ଶନ କରନ୍ତି। ତାପରେ ଦିନ 12ଟାରେ ସ୍ନାନ କରନ୍ତି। ଅନ୍ନ ଭୋଗ ହୁଏ। ଅନ୍ନ, ଡାଲମା, ପିଠା, ଶାଗ, ଖଟା, କ୍ଷୀରି ଇତ୍ୟାଦି ଇତ୍ୟାଦି ଭୋଗ ହୁଏ। ତାପରେ ପରେ ଠାକୁରଙ୍କୁ ମଇଲମ କରାଯାଏ। ଏହାପରେ ଦୁଇ ପ୍ରହର ଭୋଗ ହୁଏ, ଯେଉଁଥିରେ ଅନ୍ନ ଭୋଗ ହୁଏ। ଏହାପରେ ଭଗବାନ ସ୍ନାନ କରିଥାନ୍ତି। ଏହାପରେ ଖଟ ଶେଯ ପଡ଼େ, ଠାକୁର ବିଶ୍ରାମ କରିଥାନ୍ତି। ଦର୍ଶକ ବନ୍ଧୁ, ଏହାପରେ 3:30 ସମୟରେ ପହଡ଼ ଖୋଲିଥାଏ ଏବଂ ପୁଣି ସନ୍ଧ୍ୟା 6ଟାରେ ଆଳତି କରାଯାଏ। ଭଗବାନଙ୍କୁ କିଛି ସମୟ ଦର୍ଶନ କରିଥାନ୍ତି ଭକ୍ତମାନେ। ପୁଣି ଥରେ ଭଗବାନ ସ୍ନାନ କରିଥାନ୍ତି। ତେବେ ଏହି ସ୍ନାନକୁ କୁହାଯାଏ ମାଘ ସ୍ନାନ କରିଥାନ୍ତି। ଏବଂ ଏଠି କହିବାକୁ ଗଲେ ଭଗବାନଙ୍କର ପାଞ୍ଚଟି ଭୋଗ ହୁଏ ଏବଂ ତିନିଟି ଅବକାଶ ହୁଏ। ଅର୍ଥାତ୍ କହିବାକୁ ଗଲେ ପାଞ୍ଚ ଥର ଭୋଗ ହୁଏ ଏବଂ ଭଗବାନଙ୍କର ତିନି ଥର ସ୍ନାନ କରିଥାନ୍ତି। ଏଠାରେ ରହିଛି ଅଞ୍ଜନା ପୁଷ୍କରିଣୀ। ଏଠାରେ କୁହାଯାଏ, ଯେଉଁ ସ୍ତ୍ରୀ ଲୋକଙ୍କର ବା ଯେଉଁ ମାଆମାନଙ୍କର ସନ୍ତାନ ସନ୍ତତି ନଥାନ୍ତି, ସେମାନେ ଏଠାରେ ସ୍ନାନ କରି ଠାକୁରଙ୍କ ପାଖରେ ମାନସିକ କରି ଗୁଆ, ନଡ଼ିଆ, ପଇତା, ସାଲୁ କପଡ଼ା ଇତ୍ୟାଦି ମାନସିକରେ ବସେଇଲେ ମା ସନ୍ତାନ ଲାଭ କରିଥାଏ ବୋଲି ଲୋକଲୋଚନରେ ବିଶ୍ୱାସ ରହିଛି। ଶିରୁଳି ମହାବୀରଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ସେବକମାନେ ରହିଛନ୍ତି। 22 ଘର ସେବାୟତଙ୍କ ଭିତରେ ପଣ୍ଡା, ପୁଷ୍ପାଳକ, ଛତି, ତରାସ, ମେକାପ, କାହାଳିଆ, ଅତ୍ରି ଓ ଗରାବଡ଼ୁ ସେବକ ରହିଥିବା ବେଳେ ସାତ ଜଣ ପାଳିଆ ସେବାୟତ ପ୍ରତ୍ୟହ ମନ୍ଦିରରେ ପାଳି ଅନୁଯାୟୀ ସେବା କରିଥାନ୍ତି। ପଣ୍ଡା ପୂଜକଙ୍କ ମଧ୍ୟରେ ଫକୀର ପଣ୍ଡା ମୁଖ୍ୟ ଥିବା ବେଳେ ପୁଷ୍ପାଳକ ପୂଜକଙ୍କ ମଧ୍ୟରେ ନବକିଶୋର ମହାପାତ୍ର ମୁଖ୍ୟ ଅଟନ୍ତି। ଏହି କ୍ଷେତ୍ରକୁ ମଧ୍ୟ ଅଞ୍ଜନାଙ୍କ କ୍ଷେତ୍ର ବୋଲି କୁହାଯାଏ। ଶିରୁଳି ମହାବୀର ମନ୍ଦିରରେ ପାଳିତ ହେଉଥିବା ପର୍ବପର୍ବାଣୀ ବିଷୟରେ ଆସନ୍ତୁ ଜାଣିବା। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଶ୍ରୀମନ୍ଦିରରେ ଯେପରି ଭାବରେ ପର୍ବପର୍ବାଣୀ ପାଳନ କରାଯାଏ, ଏଠାରେ ମଧ୍ୟ ସେହିପରି ପାଳନ କରାଯାଏ। କିନ୍ତୁ ପୁରୀରେ ମହାପ୍ରଭୁମାନଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ, କିନ୍ତୁ ଏହା ଶିରୁଳିରେ ହୁଏନି। ଏହାକୁ ଛାଡ଼ିଦେଲେ ବାକି ସବୁ ପର୍ବପର୍ବାଣୀ ଏଠାରେ ପାଳନ କରାଯାଏ। ତେବେ ମହାପ୍ରଭୁଙ୍କର ଏପ୍ରିଲ 14 ତାରିଖ ମହାବିଷୁବ ସଂକ୍ରାନ୍ତି, ଅର୍ଥାତ୍ ପଣା ସଂକ୍ରାନ୍ତି ଦିନ ପ୍ରଭୁଙ୍କର ଜନ୍ମଯାତ୍ରା। ଏଇଟା ଠାକୁରଙ୍କର ବଡ଼ ପର୍ବ। ଏଠାରେ ଲକ୍ଷାଧିକ ଲୋକ ଚୂଡ଼ାଘସା ଭୋଗ କରିଥାନ୍ତି ଏବଂ ଏହା ସହିତ ଏଠାରେ ଚୂଡ଼ାଘସା ମଧ୍ୟ ପ୍ରସିଦ୍ଧ। ଏଠାରେ ମାସ ସାରା ପଣା ଭୋଗ କରାଯାଏ। ଅନେକ ପହିଲବାନ ଯୁବକ ପଣା ସଂକ୍ରାନ୍ତି ଦିନ କାଛା ଲାଗି କରି ପରିଧାନ କରିଥାନ୍ତି। ପଣା ସଂକ୍ରାନ୍ତିକୁ ଛାଡ଼ିଦେଲେ ରାମନବମୀ ମଧ୍ୟ ଏଠାରେ ପାଳନ କରାଯାଏ। ରାମନବମୀ ଦିନ ଏଠି 9 ଦିନ ଅଖଣ୍ଡ ରାମପୁରାଣ ହୁଏ ଏବଂ ବହୁତ ସାଧୁସନ୍ଥ ଏଠାକୁ ଆସିଥାନ୍ତି। ଏବଂ ଏଠାରେ ହନୁମାନଙ୍କର ଜୟନ୍ତୀ ମଧ୍ୟ ପାଳନ କରାଯାଏ। ଶିରୁଳି ମହାବୀର ମନ୍ଦିରଟି ଦକ୍ଷିଣ ମୁଖା ହୋଇ ନିର୍ମାଣ ହୋଇଛି। ମନ୍ଦିର ମଧ୍ୟରେ ମା ଅଞ୍ଜନା ବିଦ୍ୟମାନ। ସିଂହଦ୍ୱାର ନିକଟରେ ନନ୍ଦୀ ଓ ବୃନ୍ଦି ଅଛନ୍ତି। ମନ୍ଦିର ପାଖକୁ ଲାଗି ରହିଛି ବଡ଼ ପୁଷ୍କରିଣୀ, ଯାହାର ନାମ ଅଞ୍ଜନା ପୁଷ୍କରିଣୀ। ଏଠାରେ ପ୍ରଭୁଙ୍କର 21 ଦିନ ଧରି ଚାପଖେଳ ହୁଏ ଏବଂ ଆଉ ଭିତର ଚନ୍ଦନ ମଧ୍ୟ ହୁଏ 21 ଦିନ। ଏବଂ ଶିରୁଳି ମହାବୀରର ଆଉ ଏକ ବଡ଼ ପର୍ବ ହେଉଛି ଦୋଳଯାତ୍ରା। ଦୋଳଯାତ୍ରା ଯାହାକି 7 ଦିନ ଧରି ହୁଏ ଏବଂ ଭଗବାନ ଦୋଳରେ ବସି ଗାଁ ଗାଁ ବୁଲିଥାନ୍ତି। ଏହା ବ୍ୟତୀତ ଶ୍ରୀପଞ୍ଚମୀ, ଗଣେଶ ପୂଜା, ସରସ୍ୱତୀ ପୂଜା, ଏହିପରି 12 ମାସରେ 13 ପର୍ବ ଏଠାରେ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଶିରୁଳି ମହାବୀର ମନ୍ଦିରର କିମ୍ବଦନ୍ତୀ, ତାର ଇତିହାସ ଏବଂ ଲୋକକଥା ଏବଂ ଅନେକ ଅନେକ କଥା ବିଷୟରେ ଆମେ ଜାଣିଲେ। ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିଦେବେ ଏବଂ ଭଲ ପାଇବା ପୂର୍ବକ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଆଗାମୀ ଦିନରେ ଏହିପରି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛୁ, ଜୟ ଶିରୁଳି ମହାବୀର, ଜୟ ଜଗନ୍ନାଥ।